Hello friends, welcome to Sugyan coaching classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ବ୍ୟାକରଣ ବହିର ବାକ୍ୟ ବିଚାର ପଢ଼ିବା। ଏଇଟା ପ୍ରଥମ ପାଠ ବ୍ୟାକରଣର। ଆଉ ବ୍ୟାକରଣଟି ହେଉଛି, ପିଲାମାନେ, ଦଶମ ଶ୍ରେଣୀ ପାଇଁ ନୁହଁ, ବରଂ ତୁମମାନଙ୍କର ଭବିଷ୍ୟତ ପାଇଁ ମଧ୍ୟ। ଯେକୌଣସି ଏକ୍ଜାମ୍ ଦେଲେ ବି ଏହି ବ୍ୟାକରଣ ନିଶ୍ଚିତ ରୂପରେ ଆସିଥାଏ। ତେଣୁ ସମସ୍ତେ ବ୍ୟାକରଣକୁ ଠିକ୍ ରୂପରେ ଧ୍ୟାନ ଦେଇ ପଢ଼ିବା ଉଚିତ, ଯାହାକି ଭବିଷ୍ୟତରେ ମଧ୍ୟ ଆମର କାମରେ ଲାଗିବ। ବର୍ତ୍ତମାନ ମଧ୍ୟ ଲାଗିବ ଆଉ ଭବିଷ୍ୟତରେ ମଧ୍ୟ ଲାଗିବ। ଠିକ୍ ଅଛି ପିଲାମାନେ, ତାହେଲେ ଚାଲ, ଆଜି ଆମେ ବ୍ୟାକରଣର ବାକ୍ୟ ବିଚାର ପ୍ରଥମ ଅଧ୍ୟାୟଟି ଯାହା ପଢ଼ି ନେବା। ଯେତେ ସବୁ ନୂଆ ପିଲା ଅଛ, ସମସ୍ତେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ। ଭିଡ଼ିଓଟି ଯଦି ପସନ୍ଦ ଲାଗୁଥାଏ, ତାହେଲେ ଲାଇକ୍ କରିବ, ସେୟାର କରିବ। ଠିକ୍ ଅଛି ପିଲାମାନେ, ବାକ୍ୟ ବିଚାର। କଥାରେ କହନ୍ତିନି ପିଲାମାନେ ସମସ୍ତେ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଏଇଠାରେ କହି ଜାଣିଲେ, ଆମେ ଯଦି କିଛି ଭଲ ସୁନ୍ଦର ସେ କହିପାରୁଛେ, ତାହେଲେ ନିଶ୍ଚିତ ଭାବରେ କଥାଟି ବହୁତ ସୁନ୍ଦର ଲାଗିଥାଏ, ମନକୁ ଛୁଇଁ ଯାଇଥାଏ। ଆଉ ଯଦି ଆମ ନିଜେ ସଜେଇକି ଆମ ମଥାକୁ ସୁନ୍ଦର ବାନ୍ଧିକି ବହୁତ ସୁନ୍ଦର ସଜେଇ ପାରିବେ, ତାହେଲେ ଆମ ମଥାଟା ସୁନ୍ଦର ଦୁଶେ। ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ସେମିତି ସୁନ୍ଦର ଲାଗେ। ସାଧାରଣ ସାଧାରଣ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଜଣାଯାଏ। ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରୁ। ପୁଣି ଶବ୍ଦକୁ ଶବ୍ଦ ଖଞ୍ଜା ଖଞ୍ଜି କରି କଥାବାର୍ତ୍ତା କରୁ। ଏହା ଫଳରେ କହିବା ବା ଭାବ ପ୍ରକାଶ କରିବା ସହିତ ହୁଏ, ସହଜ ହୋଇଥାଏ। ଆମେ ଯେତେବେଳେ କଥା ଗୁଡ଼ିଏ କହୁ, କିଭଳି ହିସାବରେ କଥାଟେ କହିଲେ ସୁନ୍ଦର ଲାଗିବା, କେଉଁ ବାକ୍ୟରେ କେଉଁ ବାକ୍ୟଟି ଆମେ ଖଞ୍ଜିଲେ ତାକୁ ସୁନ୍ଦର ଦେଖାଯିବ, ବାକ୍ୟଟି ସୁନ୍ଦର ହିସାବରେ ଗଠନ ହେବ, ଶୁଣିବାକୁ ସ୍ମୃତି ମଧୁର ଲାଗିବ, ଆମେ ଠିକ୍ ସେପରି ଖଞ୍ଜା ଖଞ୍ଜି କରିକି ବାକ୍ୟଟିଏ ଗଠନ କରିଥାଉ। ବର୍ତ୍ତମାନ ଦେଖିବା ଏବେ ଆମେ ମଧୁ କାଲି। ମଧୁ କାଲି କହିଲେ କ'ଣ ବୁଝୁଛ ପିଲେ? କିଛି ନାହିଁ। ମଧୁ କାଲି, ମଧୁ କାଲି କ'ଣ? ସେ କ'ଣ ଖାଇଲା କି ଯିବ କ'ଣ? ସେଠି ଆମର କିଛି ଦେଇନାହିଁ। ତ ବାକ୍ୟଟି କ'ଣ ସମ୍ପୂର୍ଣ୍ଣ ହେଇନାହିଁ। ଏଠାରେ ବାକ୍ୟଟି ସମ୍ପୂର୍ଣ୍ଣ ହେଇନାହିଁ। ଗଛରେ ଚଢ଼ି, ଗଛରେ ଚଢ଼ି, କିଏ ଚଢ଼ିଛି, କ'ଣ ଚଢ଼ୁଛି, କେତେବେଳେ ଚଢ଼ୁଛି, କ'ଣ ପାଇଁ ଚଢ଼ୁଛି, ଆମକୁ କିଛି ସେଇଠି ଦେଇନାହିଁ। ତ ଏହି ବାକ୍ୟଟି ମଧ୍ୟ ସମ୍ପୂର୍ଣ୍ଣ ନୁହେଁ। ଆମ୍ବ ତୋଳିଥିଲା, ଆମ୍ବ ତୋଳିଥିଲା, କିଏ ତୋଳିଥିଲା, କେବେ ତୋଳିଥିଲା, କେଉଁଠି ତୋଳିଥିଲା, ଏତେ ଯେତେ ବାକ୍ୟଟି ଆମର ଏଇଟା ମଧ୍ୟ ସମ୍ପୂର୍ଣ୍ଣ ନାହିଁ। କିନ୍ତୁ ଆମେ ଯଦି କ, ଖ, ଗ ଏଇ ତିନି ବାକ୍ୟକୁ ମିଶାଇ ଦେବା, ମଧୁ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, କେଡ଼େ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ବାକ୍ୟଟି ହେଇଗଲା ନା? ମଧୁ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। କିଏ ତୋଳିଥିଲା? ମଧୁ ତୋଳିଥିଲା। କେବେ ତୋଳିଥିଲା? କାଲି ତୋଳିଥିଲା। କ'ଣ ତୋଳିଥିଲା? ଆମ୍ବ ତୋଳିଥିଲା। କେଡ଼େ ସୁନ୍ଦର ବାକ୍ୟଟି ହେଇଗଲା। ଏଥିରେ ଆମେ ବୁଝିପାରିବେ। ଆଉ ଅଧା ସମ୍ପୂର୍ଣ୍ଣ ଯଦି ନଥିବ, ବାକ୍ୟଟି ଶୁଣିବା ଲାଗି ସୁନ୍ଦର ଲାଗେ ନାହିଁ, ସ୍ମୃତି ମଧୁର ନୁହଁ। ତେଣୁ ବାକ୍ୟଟିକୁ ଆମେ ପ୍ରଥମରେ ସଜାଇ ଲେଖିବା। କ, ଖ, ଗ, ମଧୁ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ବାକ୍ୟଟି ପୁରାପୁରି ଭାବେ ସମ୍ପୂର୍ଣ୍ଣ ହୋଇଯାଇଛି। ଏବେ ଆମକୁ ଶୁଣିବାକୁ ମଧ୍ୟ ସୁନ୍ଦର ଲାଗୁଛି ଆଉ ସୁନ୍ଦର ବାକ୍ୟଟି ହେଇଗଲା। ତାହେଲେ ଠିକ୍ ଅଛି ପିଲାମାନେ, ବାକ୍ୟ କହିଲେ ଆମେ କ'ଣ ବୁଝେ, ଆମେ ତାହାକୁ ମଧ୍ୟ ପଢ଼ିବା। ବାକ୍ୟ କେତେ ପ୍ରକାର, ବାକ୍ୟ କ'ଣ କ'ଣ, ଏସବୁ ମଧ୍ୟ ଆମେ ପଢ଼ିବା। ଏହା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଅଛି, ଏହାକୁ ବାକ୍ୟ କୁହାଯିବ। ଯଦି ଆମର ଭାବନା, ଆମର ଯଦି ମନର ଭାବ ମାନେ ସମ୍ପୂର୍ଣ୍ଣ ବାକ୍ୟଟିଏ ଗଢ଼ି ହୋଇ ଉଠି ହେଲା, ତାହାକୁ ଆମେ ବାକ୍ୟ କହିଥାଉ। କେତେ ଗୁଡ଼ିଏ ପଦକୁ ନେଇକି ବାକ୍ୟ ହୋଇଥାଏ। ଏଇ ବାକ୍ୟରେ ମଧୁ କାଲି ଗଛରେ ଚଢ଼ି ଚଢ଼ି ଆମ୍ବ ତୋଳିଥିଲା, ଏଇ ପଦ ଗୁଡ଼ିକ ଗୋଟିଏ ଗୋଟିଏ, ଏଇ ପଦ ଗୋଟିଏ ଗୋଟିଏ କ'ଣ, ବାକ୍ୟର ଗୋଟିଏ ଗୋଟିଏ ଏକକ ବା ଏକକ ଏକାଠି ମିଶିଛନ୍ତି। ଗୋଟିଏ ଗୋଟିଏ ପଦ ହେଇ ସବୁ ଏକାଠି ହୋଇ ମିଶିଛନ୍ତି। ତେଣୁ ମଧୁ କାଲି ଇତ୍ୟାଦି ଗୋଟିଏ ଗୋଟିଏ ପଦ। ଯାହା କିଛି ଅଛି, ମଧୁ କାଲି ଆମ୍ବ ତୋଳିଥିଲା, ଏସବୁ ଗୋଟିଏ ଗୋଟିଏ କ'ଣ? ପଦ। ପ୍ରଶ୍ନ, ତୁ ଖାଇଛୁ? ଯଦି ତୁ ଖାଇଛୁ, ଏଇଠାରେ ହେଉଛି କ'ଣ? ପଦ। ଉତ୍ତରରେ ହଁ, ହଁ ହେଉଛି ଗୋଟିଏ ପଦ। ତ ଆମେ ଏବେ ବାକ୍ୟ କ'ଣ ଆମେ ଠିକ୍ ହିସାବରେ ଜାଣିଗଲେ ପିଲେ। ବାକ୍ୟ କ'ଣ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ସମସ୍ତେ ଅଣ୍ଡରଲାଇନ୍ କରିନେବେ ନିଜ ନିଜ ବହି ଭିତରେ ଥିବା ଏହି ଏହି ପ୍ରଶ୍ନ। ଏଇଟା ପ୍ରଶ୍ନ ମଧ୍ୟ ଆସିଥାଏ, ତୁମ 10th କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ରେ ବି ଆସିପାରେ। ବାକ୍ୟ କାହାକୁ କୁହାଯାଏ ନା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ଏବେ ଆମେ ଶୁଦ୍ଧ ବାକ୍ୟର ଯୋଗ୍ୟତା ପଢ଼ିବା। ଗୋଟିଏ ଶୁଦ୍ଧ ବାକ୍ୟର ଯୋଗ୍ୟତା ପଢ଼ିବା। ଯୋଗ୍ୟତା: ବାଳକଟି ଉଡ଼ୁଅଛି। ବାଳକଟି କ'ଣ ଉଡ଼େ? କେବେ ବାଳକ ଉଡ଼ିବା ଦେଖିଛ ନା? ବାଳକ କେବେ ଉଡ଼େନି। ଯଦି ଆମେ କହିଥାନ୍ତେ ପକ୍ଷୀଟି ଉଡ଼ୁଅଛି, ତାହେଲେ ଠିକ୍ ହେଇଥାନ୍ତା, ସେଇଟା ଗୋଟେ ଯୁକ୍ତିଯୁକ୍ତ କଥା ହେଇଥାନ୍ତା। କିନ୍ତୁ ବାଳକଟି ଉଡ଼ୁଛି, ବାଳକଟି କେବେ ଉଡ଼େ ନାହିଁ। ଏଇଟା ଗୋଟିଏ, ବାଳକ କେବେ ଉଡ଼ିପାରେ ନା। ଛେଳିଟି ଗୀତ ଗାଉଛି। ଛେଳି କ'ଣ କେତେ ଗୀତ ଗାଏ ନା? ଛେଳି ଗୀତ ଗାଏନି। ଏଠାରେ ମଧ୍ୟ ବାକ୍ୟଟି ତାର ଯୋଗ୍ୟତା ଅନୁସାରେ ନାହିଁ। ତ ଯଦି ଆମେ କହିବା ଗଛଟି ପାଣିରେ ଜଳିଗଲା, ଗଛ କ'ଣ ପାଣିରେ ଜଳେ? ଗଛ ଯଦି ନିଆଁରେ ଜଳିଗଲା କହିଲେ ସେଟା ସମ୍ପୂର୍ଣ୍ଣ ହିସାବରେ ସତ୍ୟ ହେବ, କିନ୍ତୁ ଗଛଟି ପାଣିରେ ଜଳିଗଲା କେବେ ସତ୍ୟ ନୁହେଁ। ତେଣୁ ଉଦାହୃତ ବାକ୍ୟ ଗୁଡ଼ିକ ନିମ୍ନ କ୍ରମରେ ପଢ଼ିବାକୁ ହେବ। ବାଳକଟି ଦୌଡ଼ୁଅଛି। ବାଳକଟି କ'ଣ ଦୌଡ଼ୁଅଛି? ଏବେ ଠିକ୍ ହେଲା। ବାଳକଟି ଦୌଡ଼ୁଅଛି। ସବିତା ଗୀତ ଗାଉଛି। ସବିତା ଗୀତ ଗାଉଅଛି। ଗଛଟି ନିଆଁରେ ପୋଡ଼ିଗଲା। ଗଛଟି କେଉଁଥିରେ ପୋଡ଼ିଯାଇଛି ନା ନିଆଁରେ। ଆମେ ଯଦି ପୂର୍ବରୁ ପଢ଼ିଥିଲେ, କହୁଥିଲେ ନା ପାଣିରେ। ପାଣିରେ କ'ଣ ପୋଡ଼େ? ପୋଡ଼େନି। ନାଇଁ, ଗଛଟି ନିଆଁରେ ପୋଡ଼ିଗଲା ବା ଜଳିଗଲା। ପିଲାମାନେ, ତଳେ ଥିବା ଆଉ ଗୋଟେ ଆମେ କାହାକୁ ଆମେ ଯୋଗ୍ୟତା କହିଥାଏ, ତାହାକୁ ସେଟା ଅଣ୍ଡରଲାଇନ୍ କରିନେବେ। ସେଇଟା ଆମକୁ ଅଣ୍ଡରଲାଇନ୍ କରିନେବେ। ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ମୁଁ ଆଉ ଥରେ କହିଦେଉଛି, ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଏବେ ପଢ଼ିବା କ'ଣ? ଆକାଂକ୍ଷା କ'ଣ? ଆକାଂକ୍ଷା। ଆକାଂକ୍ଷା ବାକ୍ୟରେ କ'ଣ, ତାହାର କାମ କ'ଣ, ସେ କ'ଣ କରେ, ଆମେ ସେ ବିଷୟରେ ଏବେ ଜାଣିବା। ଠିକ୍ ଅଛି ପିଲାମାନେ, ଆକାଂକ୍ଷା କ'ଣ? ମଦନ ସହିତ, ବାକ୍ୟଟି ଅସମ୍ପୂର୍ଣ୍ଣ ଅଛି, ଆମକୁ ଦେଇଛି ଡେସ୍ ଡେସ୍। ମଦନ ସହିତ କ'ଣ? ମଦନ ସହିତ କିଏ ଗଲେ ନା ମଦନ ସହିତ କିଏ ଆସିଲେ? ଆମକୁ ସେସବୁ, ସେ କ'ଣ ଅପେକ୍ଷାରେ ରହିଛି, କ'ଣ ସେ କରୁଛି, ସେ ଆମେ କିଛି ଜାଣିପାରୁନେ। ତ ଏହା ଗୋଟିଏ ଅସମ୍ପୂର୍ଣ୍ଣ ବାକ୍ୟ ହିସାବରେ, ମାନେ ଅପେକ୍ଷାରେ ସେ ଅଛି। ରବିବାର ଦିନ ଚପଳା, ଏଇଠାରେ ମଧ୍ୟ ସେ ଅପେକ୍ଷାରେ ଅଛି। ସେ କ'ଣ କରୁଛି ଚପଳା? କାହାକୁ ଅପେକ୍ଷା, କ'ଣ ସେ ହେବ? ଏହାପରେ ବାକ୍ୟଟି ସମ୍ପୂର୍ଣ୍ଣ ରୂପରେ ନାହିଁ। ବାକ୍ୟ ଦୁଇଟିର ପୂର୍ଣ୍ଣତା ଅଣାଯାଇପାରେ। କିଭଳି ଆମେ ଆଣିବା? ନାଇଁ, ଯଥା ମଦନ ସହିତ ତାଙ୍କ ବାପା ଆସିବେ। ମଦନ ସହିତ କିଏ ଆସିବେ? ତାଙ୍କ ବାପା ଆସିବେ। ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ବାକ୍ୟଟି ଏବେ ସମ୍ପୂର୍ଣ୍ଣ ହୋଇସାରିଛି। ରବିବାର ଦିନ ଚପଳା କୁଆଡ଼େ ଯିବ? ଭୁବନେଶ୍ୱର ଯିବ। ତାହେଲେ ଆମେ ଆକାଂକ୍ଷା କାହାକୁ କୁହାଯାଏ, ଏବେ ଆମେ ଜାଣିନେବା। ଅଣ୍ଡରଲାଇନ୍ ସମସ୍ତେ କରିନେଉଥିବେ ଆଉ ନୋଟ୍ ମଧ୍ୟ କରୁଥିବେ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଏବେ ଠିକ୍ ବୁଝିପାରିଲେ ସମସ୍ତେ? ଆମେ ଯଦି କୌଣସି ଗୋଟିଏ ବାକ୍ୟ ଅଧାରେ ରଖିଦେଇଛେ, କିଛି ଅପେକ୍ଷା କରିକି ଅଛେ, ତାହାକୁ ଆମେ ଆକାଂକ୍ଷା କହିବା। ଯେଉଁ ପଦଟି ସେଠି ସଂଯୋଗ ହେବ, ସେଇଟା ହେବ ଆକାଂକ୍ଷା। ତାପରେ ନେକ୍ସଟ ଆସକ୍ତି। ପିଲାମାନେ, ଆସକ୍ତି ବାକ୍ୟର ପ୍ରୟୋଗ କିଭଳି ହେଉଛି, ତାହା ଏବେ ଆମେ ଜାଣିବା। ଆସକ୍ତି: ହୋଇ ହୋଇ ହେଲେ ପ୍ରାପ୍ତ ବୃଦ୍ଧତ୍ୱ ଗୌତମ ଉପସ୍ଥିତ ପ୍ରସିଦ୍ଧ। ଏଇଠି କ'ଣ ଦେଇଛି କିଛି ବୁଝା ପଡ଼ିଲାନି। ବାକ୍ୟଟି ଏପଟ ସେପଟ କରିକି ଦେଇଦେଇଛି ନା କ'ଣ ଦେଇଛି, ଆମେ କିଛି ବୁଝା ପଡ଼ୁନି। କ'ଣ ଏଠି ଆମେ ବାକ୍ୟଟାକୁ ସଜାଡ଼ିବା? ଆସକ୍ତି ମାନେ କ'ଣ? ଏପଟ ସେପଟ କରିକି ସବୁ ଦେଇଦେଇଛି। ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। କିଛି ଜଣାପଡ଼ୁନି। ଜଣାପଡ଼ୁଛି କିଛି କିଛି ଜଣାପଡ଼ୁନି। ଆମେ ବାକ୍ୟଟାକୁ ସଜାଡ଼ି ଦେଲେ ଏବେ ଜଣାପଡ଼ିବ। ପ୍ରଦତ୍ତ ବାକ୍ୟ ଦୁଇଟି କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝା ପଡ଼ୁନାହିଁ। ଉଭୟ ବାକ୍ୟରେ ପଦଗୁଡ଼ିକ ଉଭୟ ବାକ୍ୟରେ ପଦ ଗୁଡ଼ିକ ଯାହା ପରେ ଯିଏ ରହିବା ଆବଶ୍ୟକ, ସେପରି ହୋଇନାହିଁ। ପଦ ଗୁଡ଼ିକ ସଜାଇ ଲେଖାଗଲେ ବାକ୍ୟ ଦୁଇଟି ହେବ। ଯଦି ଆମେ ଏହାକୁ ସଜାଇକି ଲେଖିବା, ତାହେଲେ ବାକ୍ୟ ହେବ। ପଦଯାକ ସବୁ ଏପଟ ସେପଟ ହେଇକି ରହିଯାଇଛି। ତାହେଲେ ଆମେ ଚାଲ ପିଲେ, ପଦକୁ ସଜାଇ ଲେଖିଦେବା। ଗୌତମ ତପସିଦ୍ଧ ହୋଇ ବୃଦ୍ଧତ୍ୱ ପ୍ରାପ୍ତ କଲେ ହେଲେ। ଗୌତମ ତପସିଦ୍ଧ ହୋଇ ବୃଦ୍ଧତ୍ୱ ପ୍ରାପ୍ତ ହେଲେ। ଗୌତମ କ'ଣ, ସେ ନିଜେ ତପସିଦ୍ଧ ହୋଇସାରିଲା ପରେ ବୃଦ୍ଧତ୍ୱ ମାନେ ବୁଢ଼ା ପ୍ରାପ୍ତ ସେ ହେଇସାରିଛନ୍ତି। ତାପରେ ଚନ୍ଦନା ଓ ବନ୍ଦନା ଉଭୟ ମିଶି ଛବି ଆଙ୍କୁଛନ୍ତି। ଏଠି ସ୍ପଷ୍ଟ ହିସାବରେ ଆମକୁ ଜଣା ପଡ଼ିଯାଉଛି ଯେ କ'ଣ ନା ଚନ୍ଦନା ଆଉ ବନ୍ଦନା ଦୁହେଁ ଛବି ମିଶିକି ଆଙ୍କୁଛନ୍ତି। ଆଉ ସ୍ପଷ୍ଟ ହିସାବରେ ଆମେ ଜାଣିପାରୁଛେ, ବାକ୍ୟଟି ସୁନ୍ଦର ହିସାବରେ ମଧ୍ୟ ହେଇସାରିଛି। ତାହେଲେ ଆମେ ଏବେ ଜାଣିବା ଆସକ୍ତି କ'ଣ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ବାକ୍ୟଟି ଯଦି ସୌନ୍ଦର୍ଯ୍ୟ ନ ଲାଗିଲେ, ବାକ୍ୟଟି ଶୁଣିବା ପାଇଁ ଆଦୌ ଆମକୁ ଇଚ୍ଛା ଲାଗେ ନାହିଁ କି ତାହା ଆମେ ବୁଝି ମଧ୍ୟ ପାରେନା। ସେ କ'ଣ କହୁଛି, କ'ଣ କରିବ, କ'ଣ ହେଇଛି, ଆମେ କିଛି ଜାଣିପାରେନା, ଯଦି ବାକ୍ୟଟି ସମ୍ପୂର୍ଣ୍ଣ ହିସାବରେ ପଦ ଯୋଜନା ହୋଇନଥାଏ। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ଆସକ୍ତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ଏଇଟା ମନେ ରଖିବେ ପିଲେ, ସମସ୍ତେ ଅଣ୍ଡରଲାଇନ୍ କରିବେ, କାହାକୁ ପଦବିନ୍ୟାସ କୁହାଯାଇପାରେ ବୋଲି ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ଆସକ୍ତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ବୁଝିଲେ ପିଲେ ସମସ୍ତେ? ତାହେଲେ ଠିକ୍ ଅଛି। ଯାହା ଯାହା କିଛି ପଢ଼ା ହେଲା, ନିଶ୍ଚିତ ରୂପରେ ନୋଟ୍ କରି ନେଉଥିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। Thank you.